ଯଦି କୌଣସି କାରଣରୁ ଆମର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଏ, ବ୍ରେନ୍ର ଯେଉଁ ଜାଗାରେ ଆଘାତ ଲାଗିଥାଏ, ତାର ଯୋଉ କାମଟି, ସେଇ କାମରେ ଆମର ବାଧାପ୍ରାପ୍ତ ହୁଏ। ଯେମିତିକି ଆମର ଲେଫ୍ଟ ସାଇଡ୍ ବ୍ରେନ୍ରେ ଯଦି ଷ୍ଟ୍ରୋକ୍ ହୁଏ, ଆମର ରାଇଟ୍ ସାଇଡ୍ଟା ଆଫେକ୍ଟେଡ୍ ହୁଏ। ରାଇଟ୍ ସାଇଡ୍ର କାମ ଆମର ଆଫେକ୍ଟେଡ୍ ହୁଏ, ଯେମିତିକି ଖାଦ୍ୟ ଖାଇବା, ଲେଖିବା, ଏଇସବୁ ଜିନିଷ ଆଫେକ୍ଟେଡ୍ ହୁଏ। ବ୍ରେନ୍ ଏଇସବୁ କାର୍ଯ୍ୟକୁ ଭୁଲିଯାଏ। ତେଣୁ ଆମେ ସେଇ କ୍ଷେତ୍ରରେ କ'ଣ କରୁ? ଆମେ ସେଇ ଅନୁସାରେ ଆକ୍ଟିଭିଟି ପ୍ଲାନିଂ କରୁ, ଯେମିତିକି ସିଏ ସେଇ କମ୍ପୋନେଣ୍ଟ ଗୁଡ଼ିକ ତାଙ୍କର ଆକ୍ଟିଭେଟ୍ ହବ, ସେ ପୁରୁଣା ଭୁଲି ଯାଇଥିବା ମୁଭମେଣ୍ଟକୁ ସେ କିଭଳି ଭାବରେ ଲର୍ନ କରିବେ, ଲର୍ନ କରିକି କିଭଳି ଭାବରେ ତାଙ୍କର ସେ ପୁରୁଣା ଆକ୍ଟିଭିଟିକୁ ଫେରି ପାରିବେ। ଯଦି ଆମେ ଏଇସବୁ ଜିନିଷ ପ୍ରପରଲି ପ୍ଲାନିଂ ନ କରିବା, ପ୍ରପରଲି ଟ୍ରିଟମେଣ୍ଟ ନ ଦେବା, କେବଳ ମେସିନ ଲଗାଇ ଛାଡ଼ିଦେବା, ଥରକୁ 8-10 ରୋଗୀ ଶୁଆଇ ଆମେ ଦେଖିବା, ରେଭିନ୍ୟୁ ଜେନେରେଟ୍ ପାଇଁ ଯଦି ଆମେ ଚିନ୍ତା କରିବା, ତାହେଲେ ଆପଣଙ୍କ ମୂଲ୍ୟବାନ ସମୟ ଓ ଆପଣଙ୍କ ସ୍ୱାସ୍ଥ୍ୟ ହ୍ୟାମ୍ପର ହବ, ଯାହାଦ୍ୱାରା କି ଆପଣଙ୍କର କ୍ଷତି ଘଟିବ। ତେଣୁ ଆପଣ ଆୱାର ହୁଅନ୍ତୁ। ପ୍ରପର ଟ୍ରିଟମେଣ୍ଟ, ଯଦି ଆପଣ ଜାଣିପାରୁନାହାନ୍ତି କ'ଣ କରାଯିବ, କେଉଁଠାରେ ଦେଖାଯିବ, ତେଣୁ ଯଦି ନ ଜାଣିପାରୁଛନ୍ତି, ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ କିମ୍ବା ଆପଣଙ୍କ ନିକଟସ୍ଥ କୌଣସି ଥେରାପିଷ୍ଟଙ୍କୁ କଣ୍ଟାକ୍ଟ କରନ୍ତୁ କିମ୍ବା କୌଣସି ନ୍ୟୁରୋ ଡକ୍ଟରଙ୍କୁ କଣ୍ଟାକ୍ଟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଇମ୍ପ୍ରୁଭମେଣ୍ଟଟି ବହୁତ ସ୍ପିଡ ରିକଭରି ହବ ଆପଣଙ୍କ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ପ୍ରପର ଥେରାପିଷ୍ଟ ବାଛନ୍ତୁ। ଯୋଉ ଥେରାପିଷ୍ଟଙ୍କ ପାଖକୁ ଯାଉଛନ୍ତି, ସେ କ୍ୱାଲିଫାଏଡ ନା କ୍ୱାକ୍, ସେଇଟା ଆପଣ ଅନୁସନ୍ଧାନ କରନ୍ତୁ, ତାପରେ ଟ୍ରିଟମେଣ୍ଟ କରନ୍ତୁ। ଆପଣଙ୍କର ସମୟ ମୂଲ୍ୟବାନ, ଆପଣଙ୍କର ପଇସା ମଧ୍ୟ ମୂଲ୍ୟବାନ, ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ମୂଲ୍ୟବାନ। ତେଣୁ ଏଇସବୁ ସମସ୍ତ କ୍ଷେତ୍ରରେ କୌଣସିଥିରେ କମ୍ପ୍ରମାଇଜ କରନ୍ତୁ ନାହିଁ। ପ୍ରପର ଟ୍ରିଟମେଣ୍ଟ ନିଅନ୍ତୁ, ପ୍ରପର ନ୍ୟୁରୋ ରିହାବିଲିଟେସନ ନିଅନ୍ତୁ, ପ୍ରପରଲି ଆପଣ ପୁଣି ନିଜ ଦୈନନ୍ଦିନ ଲାଇଫରେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ।